ଆଷାଢ଼େ ପହିଲି ରଜ ବରଷକେ ଥରେ ଆସିଛି ଆଜ ବଉଳ ଲୋ। କି ହେଇଛି ସଜବାଜ ବଉଳ ଲୋ। ପହିଲି ଆଷାଢ଼େ ପରା ରଜ ପର୍ବ ଆଜି ଦେଇଛି ଧରା ବଉଳ ଲୋ। ଆନନ୍ଦ ଉଛୁଳେ ପରା ବଉଳ ଲୋ। ବରଗଛେ ବାଂଶ ଦୋଳି ଛୁଆ ପିଲା ଯେତେ ହୁଅନ୍ତି ମେଳି ବଉଳ ଲୋ। ଝୁଲଣ ନ ପଡ଼େ ଖାଲି ବଉଳ ଲୋ। ପ୍ରଭାତୁ ହୋଇଣ ସଜ ପୋଡ଼ ପିଠା ପିଲାଙ୍କୁ ଦିଏ ମଉଜ ବଉଳ ଲୋ। ଧନ୍ୟ ଏ ପହିଲି ରଜ ବଉଳ ଲୋ। ପାଦରେ ନାଲି ଅଳତା ମଥାରେ ଲଗାଇ ସିନ୍ଦୁର ଟିକା ବଉଳ ଲୋ। ଗଳାରେ ଗଜ ମୁକୁତା ବଉଳ ଲୋ। ଏତ ମା ବୋହୂଙ୍କର ପାଳି କୁଆଁରୀ ଝିଅ ତ ଯିବେନି ଭୁଲି ବଉଳ ଲୋ। ଲିପଷ୍ଟିକ ହୁଅନ୍ତି ସେ ବଳି ବଉଳ ଲୋ। ପିଣ୍ଡାରେ ମସିଣା ପାତି ବୃଦ୍ଧମାନେ ସେଠି ତାସ ରଖି ବଉଳ ଲୋ। ଖେଳରେ ଯାଆନ୍ତି ମାତି ବଉଳ ଲୋ। ଭେଣ୍ଡିଆ ଟୋକାଙ୍କ ଖେଳ କବାଡ଼ି ବାଗୁଡ଼ି ଗୁଡ଼େଇ ମେଳ ବଉଳ ଲୋ। ଲାଗିଥାଏ ସେଠି ଗୋଳ ବଉଳ ଲୋ। ରଜପାନ ବଡ଼ ନାଲି ସବୁ ମସଲାରେ ଭରିଛି ଖାଲି ବଉଳ ଲୋ। କେହି ନ ଯାଆନ୍ତି ଭୁଲି ବଉଳ ଲୋ। ପିଠାପଣା କ୍ଷୀରି ପୁରୀ ଘରେ ଘରେ ପରା ହୁଏ ତିଆରି ବଉଳ ଲୋ। ମନ ତାକୁ ହୁଏ ଝୁରି ବଉଳ ଲୋ। ଏହିପରି 3 ଦିନ ରଜ ମଉଜରେ କଟଇ ଦିନ ବଉଳ ଲୋ। ଆର ବରଷକୁ ମନ ବଉଳ ଲୋ। ଶେଷ ରଜ ଦିନ ପରେ ବସୁଧା ମାତାଙ୍କ ଗାଧୁଆ ଘରେ ବଉଳ ଲୋ। ଏ ରୀତି ଓଡ଼ିଆ ଘରେ ବଉଳ ଲୋ। ପୁଷ୍ପ ଚନ୍ଦନ ସିନ୍ଦୁରେ ଲଙ୍ଗଳ ଲୁହାକୁ ରଖି ଭୂଇଁରେ ବଉଳ ଲୋ। ପୂଜନ୍ତି ଅତି ଭକ୍ତିରେ ବଉଳ ଲୋ। ଏପରି ବର୍ଷକୁ ଥରେ ରଜ ପର୍ବ ଆସୁ ଏହି ଧରାରେ ବଉଳ ଲୋ। ଓଡ଼ିଆ ଏହାକୁ ଝୁରେ ବଉଳ ଲୋ। ଓଡ଼ିଆ ଏହାକୁ ଝୁରେ ବଉଳ ଲୋ।